ମୁଁ ଜାଣିପାରେ ବାର ମସିହା ନିତିନ ସିଂ ସେଲା ବେଳଠୁ ମାନେ ଗଣ୍ଡଗୋଳ ମାନେ ମରାମରି ଘରୁ ବାହାର କରିଦେଇଛନ୍ତି ସେମାନେ। ମୁଁ ନିତିନ ସିଂ ପାଖକୁ ରାତିରେ ବି ଦୌଡ଼ିକି ଆସିଥିଲି ଆଜ୍ଞା, ମୋତେ ନ୍ୟାୟ ଦିଆଯାଉ, ମୋତେ ମୋତେ ରକ୍ଷା ଦିଆଯାଉ। ମାଲଦେବୀ ଜୀବନରୁ ଗୋଟିଏ ଜିନିଷ ବା ଆମ ଜୀବନରୁ ହଟିବା ପାଇଁ, ମୁଁ ସେଠୁ ରହିଲେ ତାଙ୍କ ନିଶ୍ଚିନ୍ତ ତାଙ୍କ ଜୀବନ ପାଇଁ। ମୁଁ ସେ ଘରରେ ଗୋଟେ ଲିଗାଲ ହେୟର ନା ନାହିଁ କହୁନାହାନ୍ତି, ବାବାଙ୍କ ଝିଅ ବୋଲି ମୁଁ ହକ୍ ଚାହିଁଛି ସେ ଘରେ ମୋର, ସେ ହକ୍ଟା ଦେବାକୁ ନାରାଜ ତୁ ବାହାରେ। ଏଠୁ 3 ବର୍ଷ ଆଜ୍ଞା କୌଣସି ଥିରେ କିଛି ବି ନାହିଁ। ମୁଁ ମୋର ସବୁ ଘରେ ଯେଉଁ ଘରେ ମୋତେ ଦେଇଥିଲେ, କୌଣସି ପାଣି ବିଲ୍, ଇଲେକ୍ଟ୍ରି ବିଲ୍, ଘରର ଟ୍ୟାକ୍ସ କିଛି ନ ଦେଇକି ସେମାନେ ଚାଲିଯାଇଥିଲେ। ମୁଁ ଯେହେତୁ ସେ ଘରେ ଗୋଟେ ଫ୍ଲୋର୍ରେ ଅଛି, ସମସ୍ତେ ମୋତେ ଝୁଣି ଝୁଣି ଖାଇଲେ। ତାକୁ ସବୁ ଏବେ କମ୍ପ୍ଲିଟ୍ କରିସାରିଲା ପରେ କାହିଁକି ଭାଇ ଆସିକି କହୁଛି ମୋ ଘର ତୁ ବାହାର। ମୁଁ ପାଣି କନେକ୍ସନ୍ ମୋର ଆଣିଥିଲି, ପାଣି ପଇସା ସବୁ ପେମେଣ୍ଟ କରି ବାକିଆ ପଇସା, ବର୍ତ୍ତମାନ ଭାଇ ଆସିକି ମୋତେ ମାରିକି ତା ସୁରକ୍ଷା କରିଦେଉଛି। ମୁଁ ଯେତେବେଳେ ମାଗୁଛି ମୋର ମାଗିଛି ମୋର କହୁଛି ମୋର କିଏ କରିବ, ମୋ ପାଖରେ ପଇସା ନେଇ ମୋତେ ବାଡ଼ଉଛି। ମାଆ ଭାଇ ଭାଉଜ ତାଙ୍କ ପୁରା ପରିବାର, ତାଙ୍କ ଶ୍ୱଶୁର ଘର ଲୋକ, ଆଉ କାହାକୁ ସେ ଆଣୁଛି ମୁଁ କାହାକୁ ଚିହ୍ନିବି। ଯେଉଁ ମିସ୍ତ୍ରୀ ମାନେ ଆସୁଛନ୍ତି ସିଏ ବି ବାଡ଼ଉଛନ୍ତି। ସେଇ ଘରେ ଆଜ୍ଞା ଅଛି, ତଳ ଫ୍ଲୋର୍ରେ ପୁରା ବରଗଡ଼ ଥାନାରେ ଦେଇଛି, କ୍ୟାପିଟାଲ ଥାନାକୁ ଯାଇଛି, DCP ଅଫିସ୍ ଯାଇଛି, କମିଶନ ଅଫିସ୍ ଯାଇଛି, ସବୁଠୁ ନିରାଶ ହେଇଛି ଆଜ୍ଞା। ନ୍ୟାୟ ହକ୍ ଗୋଟେ ଝିଅର, ସେ ଘରେ ମୋର କ'ଣ ହକ୍ ଅଛି, ନ୍ୟାୟ ଅଛି ସେଇଟା ଗଭର୍ଣ୍ଣମେଣ୍ଟ ନବୀନ ପଟ୍ଟନାୟକ ଗୋଟେ ଭ୍ରୂଣ ହତ୍ୟା ହେଇଗଲେ ଏତେ ଇସୁ କରୁଛନ୍ତି, କିନ୍ତୁ ମୁଁ ଗୋଟେ ଝିଅଟା ଏଇ ବୟସରେ ସବୁଆଡ଼େ ବୁଲୁଛି, ମୋତେ ନ୍ୟାୟ ମିଳୁନି କ'ଣ ପାଇଁ? ମୁଁ ତ ବାପାର ଝିଅ ନା, ଆଉ ତ କିଛି ନ ଦେଇପାରେ ବାପାର ବୋଲି, ମୋ ଝିଅ ବୋଲି ତ ଅଛି ନା ମୋର ହକ୍, ମୁଁ ଯାହା ବି ହୁଏ କାହିଁକି। ଏବେ ନିଜ ମୋବାଇଲରେ ଅର୍ଗସ୍ ନ୍ୟୁଜ୍ର ଆପ୍ ମାଧ୍ୟମରେ ଆପଣ ଦେଖିପାରିବେ ଲାଟେଷ୍ଟ ଅପଡେଟ୍ସ ଆଉ ଲାଇଭ୍। ଗୁଗୁଲ ପ୍ଲେ ଷ୍ଟୋର୍ କିମ୍ବା ଆପଲ୍ ଆପ୍ ଷ୍ଟୋର୍ ଆଜି ହିଁ ଡାଉନଲୋଡ୍ କରନ୍ତୁ ଅର୍ଗସ୍ ନ୍ୟୁଜ୍ ଆପ୍, ଇନଷ୍ଟଲ୍ କରନ୍ତୁ ନିଜ ମୋବାଇଲରେ, ବାସ୍ ଖବର ବି ଆପଣଙ୍କ ହାତ ପାହାନ୍ତାରେ। ଆପଣ ବି ଯୋଡ଼ି ହୁଅନ୍ତୁ ଅର୍ଗସ୍ ସହିତ ଅର୍ଗସ୍ର ନୂଆ ଆପ୍ରେ, ସତ୍ୟର ସନ୍ଧାନରେ। ଅର୍ଗସ୍ ସବୁବେଳେ ଲୋକଙ୍କ ସାଥିରେ।